ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, କ୍ଲାସ ଦୁଇରେ ପଢୁଛି, କହିଲା ବାପା କ'ଣ କହିଲ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ, ଆମକୁ ଭୋଟ ଦିଅ, ଜିତେଇ ଦିଅ, ଆମେ ଛତା କରିଦେବୁ, କ'ଣ ସିଏ? ବାପା କହିଲେ ହେରେ ମୂର୍ଖ, ପରା ଆମ ସରକାର ତିଆରି ହେଉଛି, ପୁଅ ବାପା ସରକାର କ'ଣ? ବାପା କହିଲେ ସରକାର ଜାଣିନୁ ବେ, ଆମ ଦେଶ ଯେଉଁ ଅଛି ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା ବାପା ଦେଶ କ'ଣ? ବାପା କହିଲେ ଛେନା କଦଳୀ। ତ ଦେଶ ଜାଣିନ ସରକାର ଜାଣିନ ମୁଁ ତତେ କ'ଣ ବୁଝେଇବି, ତତେ ଉଦାହରଣ ଦଉଛି ବୁଝୁ। ପୁଅ କହିଲା ହଉ ତାହେଲେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ତ ବାପା କହିଲେ ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି କିଏ ଆଣୁଛି? ପୁଅ କହିଲା ବାପା ତମେ ଆଣୁଛ ନା? ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା ମୁଁ ଯେଉଁ ଟଙ୍କାଟା ଆଣୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା ଆମ ମା କରୁଛି, ବୋଉ ନା? ସିଏ ହଉଛି ସରକାର। ଆଚ୍ଛା ଆମ ଘରେ ଆମ ଦରମା କାହାକୁ ଦଉଛେ? ପୁଅ କହିଲା ଆମର ଯେଉଁ ଚାକିରାଣୀ ଅଛି ତାକୁ ଦଉଛେ ନା? ସିଏ ହେଲା କର୍ମଚାରୀ। ପୁଅ କହିଲା ଭଲ, ତମେ ଟଙ୍କାଟା ନେଇ ଆଇଲ, ତମେ ହଉଛ ଅର୍ଥ ବିଭାଗ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କଲା ସିଏ ହେଲା ସରକାର, ଚାକିରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ ଶଳାଟି କ'ଣ ନାଥିଆ, ମୁଁ ଏ ଘର କାହିଁ ନୁହଁ? ବାପା କହିଲେ ତୁ କାହିଁ ରଖୁଛୁ ବେ, ଏଇ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ଯାକ ନେଉଛନ୍ତି, ସବୁ କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା ବାପା ମୋ ସାନ ଭାଇ ନା? ସେ ଦେଶର ଭବିଷ୍ୟତ। ଏତିକି ପୁଅ ବୁଝିଗଲା, ରାତିରେ ଦୁଇ ଭାଇ ଶୋଇଛନ୍ତି, 12:30 ଖଣ୍ଡେ ବାଜିବ, ଏଇ ଯେଉଁ ପୁଅଟି ବାପା ଠାରୁ ବୁଝିଥିଲା, କ'ଣ ଗୋଟେ ଭୂତ ପ୍ରେତ ସପନ ଦେଖିଥିଲା, ଇଲୁ ମାଲୁ କହିକି ଧାଇଁକି ଗଲା, ଦେଖିଲା ବାପା ବୋଉ ରୁମ୍ରେ, ବୋଉ ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ନିଜ ଜାଗାକୁ ଫେରିକି ଆସୁଛି, ଦେଖିଲା ଚାକିରାଣୀ ଯେଉଁ ଘରେ ରହେ ସେଇ ଘରୁ ଫୁସୁରୁ ଫୁସୁରୁ ଶୁଭୁଛି, ବୁଝିଗଲା ବାପା ସେଇଠି ଅଛି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସମସ୍ତେ ଯେତେବେଳେ ଡ୍ରଇଂରେ ବସିଛନ୍ତି, ଖିଆପିଆ ଚାଲିଛି କି ଗପସପ ଚାଲିଛି, କି ଆଜିକାଲିଆ ପିଲା ଇଏ ସାରା କାହାକୁ ଡରନ୍ତିନି, କହିଲା ବାବା ତମେ ସିନା ମୋତେ କହିଥିଲ ଦେଶ କ'ଣ ସରକାର କ'ଣ, କିନ୍ତୁ ପଲିଟିକ୍ସ ମାନେ ରାଜନୀତି କ'ଣ ମୁଁ ଜାଣିଗଲି। ବାପା କହିଲେ କ'ଣ ଜାଣିଲୁ ବେ ତୁ? ନା ଇଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ଆମ ସରକାର ଯିଏ ସେ ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ଏ ଅଲଜା ବେହିଆ ଜନତା ସବୁ ଜଳ ଜଳ କରି ଦେଖୁଛି, ଏଇମାନେ ହେଉଛନ୍ତି ଆଜିକାଲିଆ ପିଲା। ଆକୁ କ'ଣ ଆପଣ ପାରିବେ କହିଲେ?